ଭାରତର ପରାକ୍ରମର ଅଟଳ ପଥ ଆଜି ଅଟଳ ଟନେଲକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁକୁ ମାତ ଦେବାକୁ ଭାରତ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆଜି ବର୍ଷା ପରିମାଣ ବଢ଼ିବା ନେଇ ଆଶଙ୍କା କଲା ପାଣିପାଗ ବିଭାଗ। 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମବାୟ ଦୁର୍ନୀତିର କ୍ୟାନସର ରୂପ। ଗୁରୁଡ଼ ଝାଟିଆ ସମବାୟ ସମିତି ଦୁର୍ନୀତି ମାନିଲେ ଶାସକ ଦଳ ବିଧାୟକ ଅନନ୍ତ ଦାସ କହିଲେ ମୁଁ ନିଜେ ଅଭିଯୋଗକର୍ତ୍ତା। କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲା କଂଗ୍ରେସ ବର୍ଷିଲା ବିଜେପି। ରାଜ୍ୟ ପାଇଁ ଲଜ୍ଜା ଛୋଟ ଛୋଟ ପିଲାଙ୍କ ଅଶ୍ଳୀଳ ଭିଡ଼ିଓ ବନାଇବାରେ ଦେଶରେ ଏକ ନମ୍ବର। ଓଡ଼ିଶା ଏନ୍ସିଆର୍ବି ରିପୋର୍ଟ ଖୋଲିଦେଲା ସତ। 2019ରେ ରାଜ୍ୟରେ ସର୍ବାଧିକ 542 ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମାମଲା ରୁଜୁ। ପୁଣି ଧରାପଡ଼ିଲା ସରକାରଙ୍କ ସତ ବନାମ ପ୍ରଚାରର ଅସଲ ଚିତ୍ର। ମହଙ୍ଗା ପରେ କେନ୍ଦୁଝର ଆବାସ କେଳେଙ୍କାରୀ। ଘୋଷଣା ଟାଙ୍ଗରେ ଘର ମିଳିଛି ହେଲେ ଟଙ୍କା ଲୁଟିନେଲେ ଖୁଜି ନେତା। ମୁହଁ ଖୋଲୁନାହାନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ବାରମ୍ବାର ଅଭିଯୋଗ ପରେ ବି ବଦଳୁନି ଚିତ୍ର। ଗାଁକୁ ନାହିଁ ଭଲ ରାସ୍ତା, ଆସିପାରିଲା ନାହିଁ ଆମ୍ବୁଲାନ୍ସ, ଖଟିଆରେ ବୁହା ହେଲେ ରୋଗୀ। ସମ୍ବଲପୁର ଓ ମୟୂରଭଞ୍ଜ ଜିଲ୍ଲାରୁ ଆସିଲା ରାଜ୍ୟ ସରକାରଙ୍କ ବିକାଶର ବାସ୍ତବତା। ଏବଂ ଆଇପିଏଲ୍ ମୁକାବିଲା ପୁଣି ହାରର ସାମ୍ନା କଲା ଚେନ୍ନାଇ। ରୋମାଞ୍ଚକର ମ୍ୟାଚ୍ରେ 7 ରନ୍ରେ ବିଜୟ ହାସଲ କଲା ହାଇଦ୍ରାବାଦ।